ମାଣ୍ଡିଆ ବିରି ମାନେ ଗାଁର ନାଁ ଯେହେତୁ କି ମାଣ୍ଡିଆ ବିରି ମାନେ ଯିଏ ବି ଶୁଣିବ କି ଗାଁର ନାଁ ମାଣ୍ଡିଆ ବିରି ମାନେ ଅର୍ଥାତ୍ ଏଠି ଗାଁରେ ଭଲ ଯେହେତୁ କି ପାହାଡ଼ ଘେର ଭିତରେ ଅଛି ଭଲ ମାଣ୍ଡିଆ ହେଉଥିବ ଭଲ ବିରି ହେଉଥିବ ଶସ୍ୟ ଜାତୀୟ ଜିନିଷ ଭଲ ହେଉଥିବ ସେଥିପାଇଁ ଗାଁର ନାଁ ମାଣ୍ଡିଆ ବିରି ସେମିତି କିଛି କି ଆଉ କିଛି ଇତିହାସ ରହିଛି ୟା ପଛରେ ମାଣ୍ଡିଆ ମନ ତ ବିରି ମନ କମେ ଦେଖୁଛନ୍ ତ ନେଇ ହେଉଛେ ଆର ଆଚ୍ଛା ଏବେ ମାଣ୍ଡିଆ ବିରି ନେଇ ହେବାର ନେଇ ହେବାର ଏବେ କରୁଛନ୍ ତ ନେଇ ବି ହେଉଛେ ବୁନି ଦେଖୁଛନ୍ କରି ଦେଖୁଛନ୍ ଆର ବୁନ୍ଦ ହେଉଛେ ନା ଫଲ ଫଲବାର ନେଇ ବୁନ୍ଦ ହେଉଛେ ହଇ ଆଚ୍ଛା ଯେ ସେ ଫଲଟା ନେଇ ଫଲବାର ନା ମନେ କରି ନେଇ ବି ହେଉଛେ ନେଇ ବି ଫଲୁଛି ତ ଗାଁର ନା କାଁ ଯେ ମାଣ୍ଡିଆ ବିରି ହେଇଛେ ଗୋ ତମେ ତ ଗାଁର ଟିକେ ପୁରୁଖା ଲୋକ ଗାଁର ନା କାଁ ଯେ ମାଣ୍ଡିଆ ବିରି ହେଇଛେ ହେଇଛେ ଯେ ଆଜ୍ଞା ହେଟା ଆମେ ଜାଣିଛୁଁ ପଚେ ପଚେ ହେଲା ଲୋକ ଆଗର ଲୋକ ତ ନା ଦେଇଛନ୍ତି ନା ଆଗର ଲୋକ ନା ଦେଇଛନ୍ତି ଆଚ୍ଛା ଆରେ ଆମେ ତ ପଚେ ପଚେ ହେଲା ଲୋକ କେନ୍ତା ଜାଣିବୁ ହଁ ଛାଡ଼ ଆଗର ଲୋକ ତ ନା ଦେଇଛନ୍ ଗାଁର ନା ମାଣ୍ଡିଆ ବିରି ଏବେ ଗାଁରେ ଭଲସେ ମାଣ୍ଡିଆ ଆର ବିରି ହେଉଛେ ତ ନେଇ ହେବାର ନା ଏବେ ଭଲସେ ନେଇ ହେବାର ନା ବୁନି ଦେଖୁଛନ୍ ତ ଗଛଟା ହେଉଛେ ଫଲ ନେଇ ହେବାର ମାନେ ଗଛ ହେଉଛେ ଫଲ ନେଇ ହେବାର କାଁ ହେଲା ଯେ କେନ୍ତା ତ ନେଇ ହେଉଛେ ନା ଆରୁ ବର୍ଷା ସେ ନେଇ କି କାଁ କିଛି ନେଇ ହେଉଛେ ଯେ କାଁରେ ଜାଣିବ ଆର ଗାଁରେ ସବୁ ଭଲ ହଁ ଏଟା ଭଲ ବୋଲବ ଅସୁବିଧା ତ ହଉଛେ ଆରୁ ସବୁ କିଛି ହେଲା ବେଲେ ସିନା ହେଲା ବୋଲବ ନା ନୋର ଏରିଆ ନେ ହେଦେ ଲାଇଟ ଗୋଟେ ଦଉଥିନେ ଲାଇଟ ବି ନେଇ ହଉଛେ କାଁତି କାଁତି ଅସୁବିଧା ସବୁତି ତ ଅସୁବିଧା ହେଉଛେ ଗାଁ ଥି ଲାଇଟ ନେଇ ନ ଲାଇଟ ନେଇ ନା ଖୁମା ତ ପଡିଛେ ପଡିଛେ ଯେ କାଁ କରବ ଖୁମା କେତେ ବରଷ ହେଲା ନା ପଡିଛେ ହେଲା ନା ତିନ ବର୍ଷ ନେ ତିନ ବରଷ ହେଲା ଖୁମା ପଡିଛେ ପଡିଛେ ଲାଇଟ ନେଇ ଆବାର ନେଇ ନେଇ ଦେବାର ଲାଇଟ ଲେଖା ଦିଦି ଗାଁରେ ତିନ ବରଷ ହେଲା ଖୁମା ପଡିଛି ଲାଇଟ ନିଆ ଆବାର ଅନ୍ଧାରେ ଛୁଆ ପିଲା କେନ୍ତା କାଣା କରସ ସୁଲାର ମନ ତ ନେଇ ମିଲବାର ସୁଲାର ମିଲବା ବେଲେ ଆର ତ ନେଇ ମିଲବାର ଦିଦି ହେନ୍ତା ମୋବାଇଲ ବ୍ୟାଟେରୀ ମନକେ ଜଲେସୁଁ କିରୋସିନ ମନ ଘିନି ଆନସୁଁ ଆର ଡିବି ଜଲେସୁଁ କେତେଟା ଲୋକ ତିନ ଚାରିଟା ଲୋକ ଠକି ନେଲେ ନା ଆମକି ସୁଲାର ମିଲବା ବୋଲି କରି ପଇସା ମନ କିଏ ଠକୁ ଯେ ହେନ୍ତା ତ ଦିଦି ଠକି ନଉଛନ୍ ଆରୁ ଗୋଟ ଗୋଟ ଥର ଦେଲେ ହଜାର ଏକ ନକାନ ଆର ଗୋଟ ଗୋଟ ଥର କେତେକ ନକାନ ବାନ୍ଧିଲେ ଆମର ଶାଶୁତରା ମାନେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।